ବାବାଙ୍କ ଧାମ ଶିରିଡିରେ ଆଜି ଥିଲା ମୋର ଶେଷ ଦିନ। ସେଥିପାଇଁ ଭାବିଲି ସକାଳୁ ଯାଇ ମନ୍ଦିର ଆଡେ ଟିକେ ଦର୍ଶନ କରି ଆସିବି। ସ୍ୱାମୀଙ୍କୁ ବି ମୋ ସାଙ୍ଗରେ ନେଇଗଲି ଆଉ ଦର୍ଶନ ସାରିଦେଲୁ ଆମେ ଟୁଆଁ ଟୁଇଁ। ଯାଇ ପହଞ୍ଚି ଯାଇଥିଲୁ ପ୍ରସାଦ କାଉଣ୍ଟର ପାଖରେ ଆଉ ସେଠାରୁ ଫୁଡ ପ୍ୟାକେଟ ସବୁକୁ ରିସିଭ୍ କରି ନେଇଥିଲୁ। ସାଙ୍ଗମାନେ ଏଠି କହି ରଖୁଛି ଯେ ମାତ୍ର 5 ଟଙ୍କାରେ ଗୋଟିଏ ପ୍ୟାକେଟ ଭିତରେ 5ଟା ପୁରୀ, ଗୋଟିଏ ପେଡା ଆଉ ଚଣା ଥିବ, ଯୋଉଟା କି ଜଣେ ଖାଇବା ପାଇଁ ପୁରା ସଫିସିଏଣ୍ଟ ହେବ। ଶସ୍ତା ଦେଖି ପିଜୁଳି କିଲୋଟେ ଦେଲି କିଣି। ଏତିକିରେ କଣ ମନ ବୁଝୁଛି, ଅଙ୍ଗୁର ଆଡକୁ ପୁଣି ଆଖି ନେଲା ଟାଣି। ସେଥିପାଇଁ ସ୍ୱାମୀଙ୍କୁ କହିଲି ଅଙ୍ଗୁର 2 କିଲେ ଆଣ ଭାରି। ତାପରେ ଲଞ୍ଚ ଟାଇମ ହେଇଯାଇଥିଲା ତ ସମସ୍ତେ ମିଶି ପ୍ରସାଦାଳୟକୁ ଗଲୁ ଭାରି ଆଉ ବାବାଙ୍କ ପ୍ରସାଦକୁ ସମସ୍ତେ ଖାଇଥିଲୁ ଆନନ୍ଦରେ ମନ ଭରି। ବାବାଙ୍କ ଧାମରେ ତ ସମସ୍ତ ସୁବିଧା ଥିଲା, ଖାଇବା ଠାରୁ ପାଣି ପିଇବା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯାଉଥିଲା। ୱାଟର ଏଟିଏମ ରେ ଆପଣ ମାନେ 1 ଟଙ୍କା ଦେଲେ 1 ଲିଟର ପାଣିକୁ ପାଇବେ ଆନନ୍ଦ ମନରେ। ମନ୍ଦିର ପରିସରରେ ବୁଲୁଥିବା ଟାଇମରେ ଦେଖିଲି ଯେ ଭାଇନା ଏଠି ଗୋଟିଏ ମସ୍ତରେ ଗୋଟି ସୋଡାକୁ ବନଉଛନ୍ତି। ସ୍ୱାମୀଙ୍କୁ କହିଲି ନକରି ଡେରି, ସୋଡା ପିଇବାକୁ ତ ମୋର ଇଚ୍ଛା ହେଲାଣି, ଜଲ୍ଦି ଜଲ୍ଦି ଭାଇନାଙ୍କୁ କୁହ 2ଟା ଗ୍ଲାସ ସୋଡା ଆମ ପାଇଁ ଦେବେ ବନେଇ।